लेखा हैला बोनस पैसा आवास योजना ने टंका हेरफेर आजकाली कही कही दिन गड़ौचे प्रशासन कलाहांडी जिला कसरुपड़ा पंचायत ने लुटी नेले लुकमान कर टंका आवास योजना ने घर करितिबा हिताधिकारी मानकु नै मिलबार बोनस पैसा जने के दुई जन नै से बहुत लुकंकर एंता अभिजुग ଯାଉଛେ ବିନେରକେଲା ଗାଁ ଖେଡ଼ଥାପା 2020-21 ଆର୍ଥିକ ବରଷନେ ଦିଆ ହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଘର ସରକାରୀ ନିୟମ ଅନୁସାରେ ଯଦି କେନ୍ ହିତାଧିକାରୀ ଦିଆଯାଇଥିବା ସମୟ ଆଗନୁ ଘର କରି ପକେଇଛେ ତ ତାକେ ବୋନସ ପଇସା ମିଲବା କିନ୍ତୁ ଖେଡ଼ଙ୍କୁ ଆଜ ତକ୍ ନେଇ ମିଳିପାରିଲା ବୋନସ ପଇସା ସେନ୍ତା ଗାଁର ଖାଲି ସେ ନାଇ ସେ ଗାଁର ଆଉ ଜଣେ ମହିଳା ବି ସମାନ ଅଭିଯୋଗ ଆଣିଛନ୍ ଦୁଇ ଲୋକ ଯାଇଥିଲୁ ଜୁଆର ବିହାର କରି ଘରକେ ଘରକେ ଯାଇଥିଲୁ ଯା କାଁ କରିବୁ ଯେ କରିବୁ ବୋଇଲା ସେନୁ ମୁଇଁ କେସ୍ କରିଗଲି କାଁ ବୋଇଲା ପଇସା 20,000 ଥାନା ନାଇଁ ବୋଇଲା ଯେ 20,000 ଦେବୁ ବୋଇଲା ଏସେନ୍ ହଏ ଥାନା ବାବୁ ଏସେନ୍ ଖାଲି 10,000 ଦିଛେ ଫନ୍ଦି କଥା ନେଇ କୁହା ନେଇ ବୋଲୁଛି ହେଇଦେ ଇ ଘରର ପଇସା ପତ୍ର ଆଣିଲା ମିସ୍ତ୍ରୀଟା ମାନେ ଦେଇଛେ ଘର ଗୁଟେ ଆଇଥିଲା ଦେଇଛେ ଘର ଗୁଟେ ଯେ ସେଟା ବନେଇ ସାରିଲୁ ନା ହେଲେ ଲବର ପଇସା ନେଇ ଆସେ ବୋନସ ପଇସା ନେଇ ମାଙ୍ଗିଗଲେ ବୋଲଛେ ବିଡ଼ିଓ ନିକେ ଯା କେତେ ପଇସା ପାଇବେ ପାଇବେ ତାରି ବୋନସ ପଇସା ନେଇ ଦେବାର ଫେର ଇରା ଇ କାଁ ପଇସା ବସନ୍ ଯେ ବୁଆ ଛିନ୍କା କହିଲେ ଯେ ଲବର ପଇସା ହେଟା ମାନେ ବି ନେଇ ଏବେ ଦେଖୁନ୍ ନାଲି ଝାଇଟ ମାଟି ଘରେ କେନ୍ତା ନିଜର ଶେଷ ସମୟ କାଟୁଛନ୍ ଇ ବୃଦ୍ଧ ଘର ଖଣ୍ଡେ ଲାଗି ପ୍ରଶାସନକେ ବାର ବାର ଭେଟିଥିବେ ଗବ୍ରୁ ବିଶି ବୟସ 60 ନୁ ଅତକା ହେବା ହେଲେ ଆଜି ତ ଖାଲି କଥା ଦେଉଛନ୍ ବଡ଼ ବଡ଼ ଅଧିକାରୀ ଇଆଡ଼େ ଯେ ବୋନସ ଟଙ୍କା ବାବଦନେ ପଚାରିଲେ ଟେକ୍ନିକାଲ ସମସ୍ୟା ଥିବା ଯଦି କେନ୍ ହିତାଧିକାରୀ ବୋନସ ଟଙ୍କା ନେଇ ପାଇ ତ ଜରୁର ପାଇବେ କହିଛନ୍ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସରକାର ତ ଆଜ୍ଞା ନେଇ ଦେଖ୍ବାର କାଣା ଚାହୁଁଛେ ଯେ ପ୍ରଭୁ ଜାଣିବେ ମୁଇଁ ଗାର କେନ୍ତା କର୍ମି ଆଜ୍ଞା ସରକାର ମୋର ଆଡ଼େ ଆଜ୍ଞା ନେଇ ଦେଖ୍ବାର ନା ଆଜ୍ଞା ମୋର ଆସିଲା ଘର ସବୁ କଣ୍ଡମ ହେଇଯାଉଛି କିଏ ହେ ତୋର ଘର ଆସିଲା ବୋଲିକି ବନା ବୋଲିକି ନେଇ କହିବା କିଏ ବି ହଁ ବଦଳି ଯାଉଛି କାହାକେ ଦେଉଛ ଯା ଆଜ୍ଞା ମୁଇଁ ତ କହି ନେଇ ପାରେ ଆଜ୍ଞା ହଁ ଘର ଆସ୍ବା ବୋଲି ମୁଇଁ ଜୁଗିଛେଁ କେବେ ବି ନେଇ ଆସ୍ବା ଯେଉଁମାନେ ସେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଯଦି କରିଦେଇଛନ୍ତି ତାହେଲେ ଅସୁବିଧା କିଛି ନାହିଁ ସେମାନେ ଇନ୍ସେଣ୍ଟିଭ୍ ପାଇବେ ଯଦି ହେଇନଥିବ ଟିକେ ମିଳିବା ଡେରି ହେଉଛି କିନ୍ତୁ ଯେଉଁ ଷ୍ଟିପ୍ଲେଟେଡ୍ ଟାଇମ୍ ପିରିୟଡ୍ ଅଛି ତା ଭିତରେ ସେମାନେ ସାରି ଦେଉଛନ୍ତି ନିଶ୍ଚିତ ମିଳିବ କେଉଁଠି କ'ଣ ଟେକ୍ନିକାଲି ଡିଫିକଲ୍ଟ ରହିଯାଇଥିବ କିନ୍ତୁ ଦିଆଯାଉଛି ଘଣ୍ଟାକରି ଯିଏ କାମ କରୁଛି ପଇସା ମିଳିଯାଉଛି ସେମିତି ରହୁଛି କିଛି ଟେମ୍ପୋରାରିଲି ମଧ୍ୟରେ ମଧ୍ୟରେ ପଇସା ଆସିବା ଡେରି ହେଇଥିଲା କିନ୍ତୁ ଆମେ ତ ବର୍ତ୍ତମାନ ଦେଉଛୁ କିଛି ସେମିତି କିଛି ନାହିଁ କେନ ମିଳିଛେ ତ କିଏ ଟାକିକିନା ବସିଛେ ଆରୁ କେନ ଆବାସ ମିଳିଥିବା ଲୋକମାନଙ୍କୁ ନାଇ ମିଳିବାର ବୋନସ ଟଙ୍କା ଯୋଜନା ତ ହେଉଛେ ହେଲେ ଫାଇଦା ଉଠେଇ ନେଇ ପାରବା ପ୍ରକୃତ ହିତାଧିକାରୀ କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତ ଦାଙ୍ଗଡ଼ାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।